ସେ ତ ସନ୍ୟାସ ନେଇଯିବା କଥା ସନ୍ୟାସ ନେଇଗଲେଣି ସେଥିପାଇଁ ଦେଖାଯାଏ ଗଲେନି ଆଜି କିନ୍ତୁ ସେ ଯାହା ବି ହଉ ଓଡ଼ିଶାରେ କିନ୍ତୁ ଗୋଟେ ବିପୁଳ ବିଜୟ ହେଇଛି ଆଉ ଏଥିପାଇଁ ଆମେ ଭାଜପାର ସମସ୍ତେ ବହୁତ ଖୁସି ଅଛୁ ଆନନ୍ଦିତ ଅଛୁ ଏବଂ ଓଡ଼ିଶାରେ ରିଜନାଲ ପାର୍ଟି ଆଉ ପାରୁନାହାନ୍ତି ଆଉ ତାଙ୍କର ଅସୁସ୍ଥତା ଯୋଗୁଁ ମଧ୍ୟ ସେ ପାରୁନାହାନ୍ତି ଦେଖନ୍ତୁ ଏସବୁ କେନ୍ଦ୍ର ନେତୃତ୍ୱ ସ୍ଥିର କରନ୍ତି ଏଇଟା କାଲି ଭିତରେ ବୋଧହୁଏ ଆପଣମାନଙ୍କୁ ମଧ୍ୟ ଖବର ହେଇଯିବ ଯାହା ପ୍ରଧାନମନ୍ତ୍ରୀ ଜୀ କହିଥିଲେ ଆଗରୁ ଯେ 6 ତାରିଖରେ ଘୋଷଣା କରାଯିବ ଏବଂ 10 ତାରିଖରେ ଶପଥ ପାଠ ରହିଛି ଆଉ ସେ ଯେଉଁ ଅସ୍ମିତାର କଥା ନେଇକି ଆମେ ଏଇ ଲଢ଼େଇଟି କରିଥିଲୁ ଆଉ ସେଇ ଅସ୍ମିତାର କଥା ହିଁ ରହିବ ନିଶ୍ଚିତ ଭାବରେ ବୋଲି ମୁଁ ଭାବୁଛି ଏଇଟା ଯାହାକି ପ୍ରଧାନମନ୍ତ୍ରୀ ଜୀ କହିଥିଲେ ଯେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇଥିଲେ ଗୋଟେ ସୁସ୍ଥ ବ୍ୟକ୍ତିକୁ ଗୁରୁତ୍ୱ ଦେଇଥିଲେ କାହିଁକିନା ନବୀନ ପଟ୍ଟନାୟକର ଅସୁସ୍ଥତାର ବି ପ୍ରଶ୍ନ ଉଠିଥିଲା ଏଇ ନିର୍ବାଚନରେ ଆପଣ ଶୁଣିଥିବେ ତେଣୁ ଗୋଟେ ସୁସ୍ଥ ଆଉ ଯିଏକି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ ଥିବ ଯିଏ ମାଟି ମଗ୍ନ ଥିବ ଯିଏ ଓଡ଼ିଶାର ବିକାଶର ଗତିକୁ ଆଗକୁ ନେଇପାରିବ ମଙ୍ଗ ଧରିପାରିବ ନିଶ୍ଚିତ ଭାବରେ ସେମିତି ହିଁ ଜଣକୁ ଚୟନ କରିବେ ବୋଲି ମୁଁ ଭାବୁଛି ଯାହା ଆଗରୁ କୁହାଯାଇଛି ନୀତିଶ ଆଉ ଯେଉଁ ଭାନୁବାବୁ ରହିଛନ୍ତି ଦୁଇ ଜଣ ବିଜେପି ସହ କିଛି ଗେମ୍ ଖେଳିଦେଲେ ବୋଲି କୁହାଯାଉଛି କାରଣ ଦେଖିବାକୁ ଗଲେ ଏପଟେ ସିନା ଭୁବନେଶ୍ୱରରେ ଆମର ବିଜେପି ଓଡ଼ିଶାରେ ଭୁବନେଶ୍ୱରରେ ବହୁତ ଭଲ ରହିଛି ବିଜେପିର ପର୍ଫମାନ୍ସ କିନ୍ତୁ ଦେଖିବାକୁ ଗଲେ ସେପଟେ ଅଯୋଧ୍ୟାରେ ମୋଦି ଆଉ ଦିଲ୍ଲୀରେ ମୋଦିଙ୍କର ବର୍ତ୍ତମାନ କହିବାକୁ ଗଲେ ଟିକେ ବର୍ତ୍ତମାନ ସମ୍ବଳ କେଉଁଠି ନା କେଉଁଠି ଟିକେ ଡଗମଗେଇଛି କ'ଣ ନାଇଁ ଡଗମଗେଇବାର କଥା ସେମିତି କିଛି ନୁହଁ ଦେଖନ୍ତୁ ଏଇଠି ନିର୍ବାଚନଟେ ହେଉଛି ମାନେ ଦେଶବାସୀ ସମସ୍ତେ ଏହା ସହିତ ଜଡ଼ିତ ରହିଛନ୍ତି ଏତେ ପ୍ରକାର ମାନସିକତା ରହିଛି କିଏ କେତେବେଳେ କେଉଁ ମାନସିକତାରେ ରହିଛି କିଏ କେଉଁ କଥାକୁ କେମିତି ଭାବରେ ନେଉଛି ଆମେ କେମିତି ଭାବରେ ଲୋକଙ୍କୁ କନଭିନ୍ସ କରାଇ ପାରିଛୁ ବହୁତ କଥା ମ୍ୟାଟର କରେ ଆଉ ଯାହା ବି ହେଲେ କେନ୍ଦ୍ରରେ ବି ଆମେ ସରକାର କରିଛୁ ଆଉ ରାଜ୍ୟରେ ବି ଓଡ଼ିଶାରେ ମଧ୍ୟ ଆମେ କରୁଛୁ ଯେଉଁ ଡବଲ ଇଞ୍ଜିନ୍ର କଥା କୁହାଯାଇଥିଲା ତାହା ଆମେ ସଫଳ ହୋଇଛୁ ଆଉ ଯେଉଁଟା ଆପଣ ପ୍ରଶ୍ନ ଉଠାଇଲେ ଯେ ସେମାନଙ୍କର ଧୋକା ଦେବା କଥାଟା ସେଇଟା ଦେଖନ୍ତୁ ସମୀକ୍ଷା କରାଯିବ କ'ଣ ହେଇଥିବ ସେଇଟା କେନ୍ଦ୍ର ନେତୃତ୍ୱମାନେ ବିଚାର ଆଲୋଚନା କରିବେ ସେ ଉପରେ କିନ୍ତୁ ସେ ଯାହା ବି ହଉ ଓଡ଼ିଶାରେ କିନ୍ତୁ ଗୋଟେ ବିପୁଳ ବିଜୟ ହେଇଛି ଆଉ ଏଥିପାଇଁ ଆମେ ଭାଜପାର ସମସ୍ତେ ବହୁତ ଖୁସି ଅଛୁ ଆନନ୍ଦିତ ଅଛୁ କ'ଣ ଏମିତି ମାନେ ଏତେ ବଡ଼ ଚେଞ୍ଜ ଦୀର୍ଘ ବର୍ଷ ଧରି ଗୋଟେ ଶାସନ ଚାଲିଥିଲା ଆପଣ କହିବାକୁ ଗଲେ ଗୋଟେ ପ୍ରକାର ଚମତ୍କାର ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ମାନେ ଦେଇଦେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ଏସବୁ କଥାକୁ ସ୍ୱୀକାର କରିପାରୁନାହାନ୍ତି କ'ଣ ପାଇଁ ଲୋକମାନେ ଏତେ ବଡ଼ ନାଇଁ ଦେଖନ୍ତୁ ଏତେ ବଡ଼ ପରିବର୍ତ୍ତନ ହେବାଟା ଆଜି ନୁହଁ ଏଇଟା ଆମେ ଆଉ ପୂର୍ବରୁ ବି କରିପାରିଥାନ୍ତୁ 19 ବେଳକୁ ବି ହେଇପାରିଥାନ୍ତା କିନ୍ତୁ ସେତେବେଳ ପର୍ଯ୍ୟନ୍ତ ବି ଯେଉଁ କଥା କି ନବୀନ ପଟ୍ଟନାୟକଜୀଙ୍କର ଯେଉଁ ପ୍ରକାର ତାଙ୍କର ଗତିବିଧି ଆଉ କାମଟା କରିବା ସେ ଦେଖାଉଥିଲେ କେନ୍ଦ୍ରକୁ କେନ୍ଦ୍ର ସେଇଥିପାଇଁ କେନ୍ଦ୍ର ମଧ୍ୟ ତାଙ୍କୁ ପ୍ରଶଂସା ଅନେକ ସମୟରେ କରିଛନ୍ତି ଆପଣ ଦେଖିଥିବେ କିନ୍ତୁ ଖାଲି ପ୍ରଶଂସା କଲେ ବି ତ ହେବ ନାହିଁ ସେ ଦେଖିଲେ ଯେ ଇଏ କାମ ହେଉନାହିଁ ଯେତିକି ହେବା କଥା ଓଡ଼ିଶାର ବିକାଶ ସେତିକି ହେଉନାହିଁ ତେଣୁ ଯେତେବେଳେ କେନ୍ଦ୍ର ଦେଖିଲେ ଯେ ହେଉନାହିଁ ବିକାଶ କାର୍ଯ୍ୟ ତାପରେ ହସ୍ତକ୍ଷେପ କରାହେଇଛି ଏବଂ ଓଡ଼ିଶାରେ ରିଜନାଲ ପାର୍ଟି ଆଉ ପାରୁନାହାନ୍ତି ଆଉ ତାଙ୍କର ଅସୁସ୍ଥତା ଯୋଗୁଁ ମଧ୍ୟ ସେ ପାରୁନାହାନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦେଉଥିଲେ କିନ୍ତୁ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାକୁ ନ ଚଳାଇ ଜଣେ ଅଣ ଓଡ଼ିଆ ସଚିବ ଚଳାଇବା ଏ କଥାକୁ ବରଦାସ୍ତ କରିପାରିଲେ ନାହିଁ ଲୋକ ଆଉ ଯେଉଁଟା ଓଡ଼ିଆ ଅସ୍ମିତାର କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ଯେତେବେଳେ ଉଲ୍ଲେଖ କଲେ ଲୋକ ଏଇଟାକୁ କନଭିନ୍ସ ହେଇଗଲେ ବୁଝିଗଲେ ଯେ ଗୋଟେ ଅଣ ଓଡ଼ିଆ ଆସିକି ଆମ ଘରେ ଆମକୁ ଶାସନ କରୁଛି ଏ କଥାଟାକୁ ବରଦାସ୍ତ କରିନାହାନ୍ତି ପବ୍ଲିକ୍ ଆଉ ସେଥିପାଇଁ ଜନମତ ଏଇଭଳିଆ ଭାବରେ ବିପୁଳ ଭାବରେ ଭାଜପା ସପକ୍ଷକୁ ଗଲା ଆଉ ଆଜି ଭାଜପା ମଧ୍ୟ ଓଡ଼ିଶାରେ ସରକାର କରୁଛି ଆଉ ନିଶ୍ଚିତ ଭାବରେ ଯେଉଁ ବିକାଶର କଥା କୁହାଯାଇଛି ଓଡ଼ିଶାରେ ତାହା କରାଯିବ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥାଗୁଡ଼ିକ କହିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପୁରୀର ଯେଉଁ ଦ୍ୱାର ଖୋଲାଯିବ 6 ଘଣ୍ଟା ପରେ 4ଟି ଦ୍ୱାର ସେଇଟା ନିଶ୍ଚିତ ଭାବରେ କରାଯିବ ବୋଲିକି ଆମେ ସମସ୍ତେ ବିଶ୍ୱାସ ଆସ୍ଥା ରଖୁଛୁ କାହିଁକିନା ପ୍ରଧାନମନ୍ତ୍ରୀ ଯିଏ ଯାହା କହିଥାନ୍ତି ତାହା କରନ୍ତି ଯେଉଁ ଆପଣ କହିଲେ ସଚିବଙ୍କ କଥା ସେ କହିଥିଲେ ଯଦି ପୁଣି ବିଜେଡି ସରକାର ନ ଆସେ ମୁଁ ସନ୍ୟାସୀ ନେଇଦେବି ହଁ ସେ ତ ସନ୍ୟାସ ନେଇଯିବା କଥା ସନ୍ୟାସ ନେଇଗଲେଣି ସେଥିପାଇଁ ଦେଖାଯାଏ ଗଲେନି ଆଜି ଆଜି ନବୀନ ପଟ୍ଟନାୟକ ସହିତ ଇସ୍ତଫା ଦେବା ନାଇଁ ସେ ସନ୍ୟାସ ନେବା କଥା କହିଥିଲେ ତେଣୁ ସନ୍ୟାସ ନେଇଗଲେ ଆଉ ତେଣୁ କାହା ଦେଖାଯାଉନାହାନ୍ତି ଆଉ ଏତେ ବଡ଼ ଯେ ଡିସିସନ ନେଲେ ତାଙ୍କ ସହିତ ନଥିଲେ ପାଣ୍ଡିଆନ ନଥିଲେ ଆଜି ନବୀନଙ୍କ ସହିତ ଇସ୍ତଫା ଦେବା ସମୟ
ତ ଦେଖନ୍ତୁ ସେ ସନ୍ୟାସ ନେବା କଥା କହିଥିଲେ, ତେଣୁକରି ସେ ସନ୍ୟାସ ନେଇଗଲେ, ତେଣୁ ଆଜି ଦେଖା ବି ଯାଇନାହାନ୍ତି, ଆଉ ସେ ଯେତେବେଳେ ସନ୍ୟାସ ନେବା କଥା କହିଛନ୍ତି ନେବେ ଆଉ କ'ଣ। ବିଜେପି ନିହାତି ଭାବରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଯେଉଁ ବିଜେଡ଼ିର ନେତାମାନେ ସବୁ ଅଛନ୍ତି, କ୍ରିମିନାଲ ରେକର୍ଡ ଯେଉଁମାନଙ୍କର ରହିଛି, ପୋଲତାଡ଼ ହେବ ସେମାନଙ୍କ ଉପରେ ବର୍ତ୍ତମାନ ବିପଦ। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଅନ୍ୟାୟ ହେଇଛି, ଏବେ କେନ୍ଦ୍ର ନେତୃତ୍ୱ କ'ଣ ପାଇଁକି ଏହିସବୁ କଥାକୁ ଯେତେବେଳେ ହୃଦୟଙ୍ଗମ କଲେ, ଦେଖିଲେ ଯେ ଏଠି ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ନ୍ୟାୟ ଦେବା ପାଇଁକି କେନ୍ଦ୍ର ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବ, ଏବଂ ଯିଏ ବି ଭାଜପାର ମୁଖ୍ୟମନ୍ତ୍ରୀ ହେବେ ନିଶ୍ଚିତ ଭାବରେ ଭଲ ସୁଶାସନ ଦେବେ। ବିପଦ ବର୍ତ୍ତମାନ ବିଜେଡ଼ି ନେତାମାନଙ୍କ ପାଇଁ ଦୁର୍ନୀତି ଯେଉଁମାନେ କରିଛନ୍ତି, ଡରିବା ଦରକାର। ଦେଖନ୍ତୁ ଯିଏ ଭୁଲ କରିଛି ତା ପାଇଁ ତ ଦଣ୍ଡ ନିଶ୍ଚିତ ଭାବରେ ରହିଛି, ଆଉ ତାହା ହେବ, ଯାହା ଆମର ବ୍ୟବସ୍ଥା ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯାହା ଅଛି ତାହା ନିଶ୍ଚିତ ଭାବରେ ହେବ।